ଉପର ମୁଣ୍ଡରେ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା କଢିହା ବ୍ଲକ ରେଙ୍ଗାଳି ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି। ରେଙ୍ଗାଳି ଜଳଭଣ୍ଡାର ସର୍ବୋଚ୍ଚ ଜଳ ଝରଣା କ୍ଷମତା 123.50 ମିଟର ରହିଛି। ଆଜି ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 138.95 ମିଟର ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 7,800.85 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱା ଚ୍ୟାନେଲ ଦେଇ 597.38 ଘନମିଟର ସେକେଣ୍ଡ ପ୍ରତି ଜଳ ନିଷ୍କାସନ ହେଉଛି। ଫଳରେ ଆଜି ପ୍ରଥମେ 7 ନମ୍ବର ଗେଟ୍ ଖୋଲିଥିବା ବେଳେ ଯାତ୍ରୀଙ୍କ ତ୍ରୁଟି ହେବାରୁ 8 ନମ୍ବର ଗେଟ୍ ଦେଇ ଜଳ ନିଷ୍କାସନ ଆରମ୍ଭ କରାଯାଇଛି। ମୋଟ 24 ଗେଟ୍ ମଧ୍ୟରୁ ଗୋଟିଏ ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ରେଙ୍ଗାଳି ଜଳଭଣ୍ଡାରର ନିମ୍ନରେ ବ୍ରାହ୍ମଣୀ ନଦୀର ଉଭୟ କୂଳରେ ବସବାସ କରୁଥିବା ଗ୍ରାମର ଜନସାଧାରଣଙ୍କୁ ସତର୍କ କରାଯାଇଛି।